କରୋନା କାରଣରୁ ପର୍ଯ୍ୟଟନ କ୍ଷେତ୍ରକୁ ସବୁଠାରୁ ବେଶୀ କ୍ଷତି। 2024 ଯାଏଁ ସ୍ଥିତି ସୁଧୁରିବାର ସମ୍ଭାବନା ନାହିଁ, ଜାତିସଂଘର ଏଜେନ୍ସି କଲା ଦାବି। କରୋନା ମହାମାରୀ କାରଣରୁ ସମଗ୍ର ବିଶ୍ୱର ଅର୍ଥନୀତି ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ସବୁ କ୍ଷେତ୍ରରେ ଏହାର କ୍ଷତି ଦେଖିବାକୁ ମିଳିଛି। ହେଲେ କରୋନାର ସର୍ବାଧିକ କ୍ଷତି ପର୍ଯ୍ୟଟନ କ୍ଷେତ୍ରରେ ହୋଇଛି। ଜାତିସଂଘର ପର୍ଯ୍ୟଟନ ସହ ଜଡ଼ିତ ସଂଗଠନ ୱାର୍ଲ୍ଡ ଟୁରିଜିମ୍ ଅର୍ଗାନାଇଜେସନ୍ ପକ୍ଷରୁ ଏକ ରିପୋର୍ଟରେ ଏହା କୁହାଯାଇଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ପର୍ଯ୍ୟଟନ କ୍ଷେତ୍ରରେ ହୋଇଥିବା କ୍ଷତି ଆଗାମୀ 2024 ଯାଏଁ ସୁଧୁରିବାର ମଧ୍ୟ ସମ୍ଭାବନା ନାହିଁ। ଏହି ରିପୋର୍ଟରେ କୁହାଯାଇଛି ଯେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପୂର୍ବବର୍ତ୍ତୀ ଭ୍ୟାରିଏଣ୍ଟଠାରୁ କମ୍ ଗୁରୁତର, କିନ୍ତୁ ଏହାଦ୍ୱାରା କରୋନା କ୍ଷିପ୍ର ଗତିରେ ପ୍ରସାର କରୁଛି। ଏହି କାରଣରୁ ପର୍ଯ୍ୟଟନ କ୍ଷେତ୍ରରେ ଚଳିତ ବର୍ଷ ଯେତେ ଉନ୍ନତି ଆଶା କରାଯାଉଥିଲା ସେତିକି ସମ୍ଭବ ହେବ ନାହିଁ। ପର୍ଯ୍ୟଟନ କ୍ଷେତ୍ରରେ 2020 ତୁଳନାରେ 2021 4% ବୃଦ୍ଧି ଘଟିଛି। ମିଳିତ ଜାତିସଂଘର ୱାର୍ଲ୍ଡ ଟୁରିଜିମ୍ ଅର୍ଗାନାଇଜେସନ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କରୋନା ସଂକ୍ରମଣ କାଳରେ ଟ୍ରାଭେଲିଂ ଉପରେ କଟକଣା ଲାଗିବା କାରଣରୁ ସାରା ବିଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ସୁଧାର ହେବା ଉପରେ ବ୍ରେକ୍ ଲାଗିଛି। ଏହି ରିପୋର୍ଟରେ କୁହାଯାଇଛି ଯେ କରୋନା ମହାମାରୀ ଆସିବା ପୂର୍ବରୁ ଅର୍ଥାତ୍ 2019 ପର୍ଯ୍ୟଟନ କ୍ଷେତ୍ରରେ 72% ବୃଦ୍ଧି ରେକର୍ଡ କରାଯାଇଥିଲା। ଏହାପରେ ସମଗ୍ର ବିଶ୍ୱ କରୋନା ମହାମାରୀର ଶିକାର ହୋଇଯାଇଥିଲା। 2020 ତୁଳନାରେ 2021 ୟୁରୋପ ଓ ଆମେରିକାରେ ବିଦେଶୀ ପର୍ଯ୍ୟଟନମାନଙ୍କର ସଂଖ୍ୟାରେ ଯଥାକ୍ରମେ 19% ଓ 17% ବୃଦ୍ଧି ରେକର୍ଡ କରାଯାଇଛି। ଏସିଆରେ ପର୍ଯ୍ୟଟନମାନଙ୍କ ସଂଖ୍ୟାରେ 65% ହ୍ରାସ ହୋଇଛି। ପର୍ଯ୍ୟଟନ କ୍ଷେତ୍ର ଭାରତ ଭଳି ଦେଶର ଅର୍ଥନୀତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟଟନ କ୍ଷେତ୍ରରୁ ସର୍ବାଧିକ ଆୟ କରୁଥିବା ପ୍ରଥମ 10 ଦେଶ ମଧ୍ୟରେ ଭାରତ ରହିଛି। ଫାଇନାନ୍ସିଆଲ ସର୍ଭିସେସ୍ ଆଣ୍ଡ ବିଜନେସ୍ ଆଡଭାଇଜରି ଫାର୍ମ KPMG ଗତବର୍ଷ ଏକ ରିପୋର୍ଟ ଜାରି କରିଥିଲା। ଏହି ରିପୋର୍ଟ ଅନୁସାରେ ଭାରତ ପର୍ଯ୍ୟଟନରୁ ସର୍ବାଧିକ ଅର୍ଥ ହାସଲ କରୁଥିବା ଦେଶମାନଙ୍କର ତାଲିକାରେ 10ମ ସ୍ଥାନରେ ରହିଛି। ଆମେରିକା ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଚୀନ, ଜାପାନ, ଜର୍ମାନୀ, ଇଟାଲୀ, ୟୁକେ, ଫ୍ରାନ୍ସ, ସ୍ପେନ୍ ଓ ମେକ୍ସିକୋ ପରି ଦେଶମାନେ ମଧ୍ୟ ରହିଛନ୍ତି। ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।